କରୁଛ ହାଉ ଡୁ ୟୁ ଫିଲ୍ ରାଇଟ୍ ନାଓ ବହୁତ ବହୁତ ଖୁସି ଲାଗୁଛି ବର୍ଷାଟା ଠିକ୍ ଟାଇମ୍ରେ ଛାଡ଼ି ଯାଇଛି ହଁ ଆଉ କ'ଣ କିଛି କହିବ ଯଦି ଛାଡ଼ି ନଥାନ୍ତା ତାହେଲେ ଏତେ ମଜା ହେଇନଥାନ୍ତା ଯାହା ହଉ ଗହଲି ହେଉଛି ବହୁତ ମଜା ଲାଗୁଛି ଓକେ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ଓକେ ଓକେ ପ୍ରିୟ ବନ୍ଧୁଗଣ ଆଜି ଅଛି ଆମେ ପଦ୍ମାବତୀର ବଡ଼ ତଳ ସାହିରେ ଯେଉଁଟାକି ବହୁତ ବଢ଼ିଆ ସାହି ବର୍ତ୍ତମାନ 14-14 ମେଢ଼ ପଦ୍ମାବତୀ ଗ୍ରାମରେ ହୋଇଅଛି ବର୍ତ୍ତମାନ ବର୍ଷା କିଛିଟା ଫିକା କରିଦେଉଛି ସତ କିନ୍ତୁ ଏଠାରେ ଦଶହରା ବହୁତ ଆନନ୍ଦରେ ସବୁ ପାଖ ଅଞ୍ଚଳରୁ ଦୂର ଅଞ୍ଚଳରୁ ସବୁଆଡ଼ୁ ଆସୁଛନ୍ତି ଲୋକମାନେ ବହୁତ ଖୁସି ଅଛନ୍ତି ତ ବର୍ତ୍ତମାନ ଆମେ ଜଣେ ବନ୍ଧୁକୁ ପାଇଛେ ତାଙ୍କ ନାଁ ହେଲା ପ୍ରଦୀପ କୁମାର ସାହୁ ଯିଏକି ସୁନାମଧନ୍ୟ ବ୍ୟକ୍ତିତ୍ୱ ତାଙ୍କର ରାଇସ୍ ମିଲ୍ ଅଛି ତା ସହିତ ପ୍ରତ୍ୟେକ ଆନୁଷ୍ଠାନିକ ସାଂସ୍କୃତିକ ପାରମ୍ପରିକ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଯୋଗଦାନ ରହିଛି ତାଙ୍କଠାରୁ ଆମେ ଚାଲନ୍ତୁ ଶୁଣିବା ଆମ ପଦ୍ମାବତୀର ଯେଉଁ ଆମର ଦଶହରା ହେଇଥିଲା ପୂର୍ବ ଇତିହାସ ବିଷୟରେ କିଛି ଜାଣିବା ଭୌଗୋଳିକ ସ୍ଥିତି ବିଷୟରେ ଜାଣିବା ବର୍ତ୍ତମାନର କାର୍ଯ୍ୟକ୍ରମ କେମିତି ଚାଲିଛି ତାଙ୍କଠାରୁ କିଛି ଆଲୋଚନା ବିଷୟରେ ଆମେ ଜାଣିବା ତ ବର୍ତ୍ତମାନ ପ୍ରତ୍ୟେକ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ କରୁଛି କିଛି ଆପଣ କୁହନ୍ତୁ ଆପଣ ତୁଣ୍ଡରେ କିଛି ଆମକୁ ଜଣାନ୍ତୁ ଯାହାକି ଆମେ ନିଜକୁ ଧନ୍ୟ ମନେ କରିବୁ ଆଉ ଏଇ ଗାଁ ବିଷୟରେ କିଛି ଜାଣିପାରିବୁ ଧନ୍ୟବାଦ ଲକି ଆଜି ଆମେ ପହଞ୍ଚି ଯାଇଛେ ସତ ଏଇଟା ବଡ଼ତଳ ସାହି ସମସ୍ତେ କହନ୍ତି ପଦ୍ମାବତୀ ହେଉଛି ଗୋଟେ ସୁନାମଧନ୍ୟ ଗାଁ ଯେଉଁଟାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ 500 ବର୍ଷର ଇତିହାସ ଯେଉଁଠି ଲୁଚି ରହିଛି ଯେଉଁଠି ଖଣ୍ଡିଆ ଦେଉଳ ମହାନଦୀ ଗର୍ଭରେ 500 ବର୍ଷର ଇତିହାସ ସେଇଠି 12 ମାସରେ 13 ପର୍ବ ପାଳନ ହୁଏ ତା ମଧ୍ୟରୁ ଦଶହରା ହେଉଛି ଗୋଟେ ବଡ଼ ପର୍ବ ଏଇ ଗଣପର୍ବରେ ବହୁ ଲୋକ ଆସନ୍ତି ଦର୍ଶନ କରନ୍ତି ମା ଜଗତ ଜନନୀ ଦୁର୍ଗା ମହିଷା ମର୍ଦିନୀ ସିଂହ ବାହିନୀ ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି ତଥାପି ବହୁ କଷ୍ଟ ସାଧ୍ୟ କରି ଦର୍ଶକମାନେ ଦର୍ଶନ କରିବାରେ ଲାଗିଛନ୍ତି ଏଠି ହେଉଛି ବଡ଼ତଳ ସାହି ଆମେ ଉପସ୍ଥିତ ହୋଇଛୁ ମା ଜଗତ ଜନନୀ ଆଜି ଉଭା ହୋଇଯାଇଛନ୍ତି କ୍ୟାମେରା ପର୍ସନକୁ ଆମେ କହୁଛୁ ଦେଖିବା ପାଇଁ ଏପଟେ ବହୁ ଲୋକମାନେ ଉପସ୍ଥିତ ହୋଇଯାଇଛନ୍ତି ମାଙ୍କର ଦର୍ଶନ ନେବା ପାଇଁ ମାଙ୍କର ଆଶୀର୍ବାଦ ନେବା ପାଇଁ ମାଙ୍କର କିଭଳି ଭାବରେ ତାଙ୍କର ଦଶଭୁଜାରେ ଆଶୀର୍ବାଦ ଦେବେ ସମସ୍ତ ଦର୍ଶକମାନଙ୍କୁ ଆନନ୍ଦ କୁମାର ଗୋଟେ ହରିବୋଲ ହୋଲି ଦିଅନ୍ତୁ ସୁନ୍ଦର ଭାବରେ ଦର୍ଶନ ସାରୁଛନ୍ତି ଯାହା ହଉ ବର୍ଷା ଟିକିଏ ସମାଳି ଯାଇଛି କାହିଁକି ଯେଭଳି ଭାବରେ ସନ୍ଧ୍ୟାବେଳେ ବର୍ଷାର ଆଗମନ ଥିଲା ଫିକା ପଡ଼ିଯାଇଥିଲା ତା ଭିତରୁ ଆଜି ଯେଉଁ ବର୍ଷାଟି ଛାଡ଼ିଯାଇଛି ବହୁ ଦର୍ଶକମାନେ ବର୍ତ୍ତମାନ ଭିଡ଼ ହେବାରେ ଲାଗିଛନ୍ତି ଆଜି ମା ଦଶଭୁଜାର ଆଶୀର୍ବାଦ ନେବାରେ ଆସିଛନ୍ତି ମୁଁ ଆଜି ସୋସିଆଲ ମିଡ଼ିଆରେ ପ୍ରଦୀପ କୁମାର ସାହୁ କ୍ୟାମେରା ପର୍ସନ ଲକି ଧନ୍ୟବାଦ ଜୟ ଜଗନ୍ନାଥ ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ ସିଂହ ବାହିନୀ ମହିଷା ମର୍ଦିନୀ ଧନ୍ୟବାଦ ପ୍ରଦୀପ ଆଜ୍ଞା ଆପଣଙ୍କର ବ୍ୟକ୍ତିତ୍ୱ ଆପଣଙ୍କର କଥାବାର୍ତ୍ତା ଯେଉଁ ଆମେ ବହୁତ କିଛି ଜାଣିପାରିଲେ ବହୁତ ବହୁତ ଧନ୍ୟବାଦ ତ ଇଏ ତ ବହୁତ ଇତିହାସର କଥା ଆପଣ ଜଣାଇଦେଲେ ଯେ ଇଏ ବହୁତ ପୁରାତନର କଥା ବର୍ତ୍ତମାନ 14-14 ମେଢ଼ ବର୍ତ୍ତମାନ ଆମେ ବଡ଼ ତଳସାରେ ଅଛେ ଆହୁରି 13 ମେଢ଼ ଅଛି ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛେ ଯେ ସମସ୍ତେ ବୁଲନ୍ତୁ ଆନନ୍ଦରେ ଦେଖନ୍ତୁ ଐତିହାସିକ ସାଂସ୍କୃତିକ ପାରମ୍ପରିକ କାମ ସହିତ ଇଏ ହେଉଛି ଶାନ୍ତି ଶୃଙ୍ଖଳାର କାମ ତେଣୁ ଆପଣମାନେ ଆନନ୍ଦରେ ଉପଭୋଗ କରନ୍ତୁ ଏବଂ ମଜା ନିଅନ୍ତୁ ମାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତ ସେଇ ନମସ୍ତ ସେଇ ନମସ୍ତ ସେଇ ନମନ ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭୃତୃକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସୁହାସଦା ନମସ୍ତେ ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲି ଯେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି ସତ ଯେମିତି ଦେଖ ବର୍ଷାକୁ ରୋକି ଦେଇଛନ୍ତି ବର୍ଷା ମୋ ଭକ୍ତମାନେ କାଳେ ଓଦା ହେଇଯିବେ ରାସ୍ତା ଓଦା ହେଇଯିବ କାଳେ ପାଦ ମଇଳା ହେଇଯିବ
ସେଇଥିପାଇଁ ମା ଆଜି ବର୍ଷାକୁ ରୋକି ଦେଇଥିବାରୁ ଭକ୍ତମାନେ ଆନନ୍ଦର ସହିତ ଆଜି ଦର୍ଶନ ସାରି ଆଜି ଫେରିଛନ୍ତି କ୍ୟାମେରା ପର୍ସନ ଲକି ସହିତ ମୁଁ ସୋସିଆଲ ମିଡ଼ିଆ ପ୍ରଦୀପ କୁମାର ସାହୁ ଜୟ ଜଗନ୍ନାଥ ଜୟ ମା ଜଗତ ଜନନୀ ଦୁର୍ଗା ଜୟ ନମସ୍କାର।